ବୟସ କମ୍ ହୋଇପାରେ, ହେଲେ ସାହସ କିଛି କମ୍ ନୁହେଁ। ଟ୍ରେନ୍ ଚକ ତଳୁ ସାଙ୍ଗକୁ ବଞ୍ଚାଇ ସେ ତାର ସାହସର ପରିଚୟ ଦେଇଛି। ଆମେ କହୁଛୁ ତାଲଚେର ବ୍ଲକ ଘଣ୍ଟପଡ଼ା ନୋଡାଲ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ଭଦ୍ରାଙ୍କ କଥା, ଯିଏ ନିଜ ସ୍କୁଲରେ ପଢ଼ୁଥିବା ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ଆଉ ଏହି ସାହସୀ ଝିଅଙ୍କୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଛୋଟ ଛୋଟ ପିଲାଙ୍କ ମେଳରେ ଶ୍ରେଣୀ ଗୃହରେ ବସିଥିବା ଏହି ଛୋଟ ଝିଅଟିକୁ ଦେଖନ୍ତୁ। ବୟସ ମାତ୍ର 9 ବର୍ଷ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଏ ଛାତ୍ରୀ ଜଣକର ବୟସ କମ୍ ହୋଇପାରେ, ହେଲେ ସାହସ କିଛି କମ୍ ନୁହେଁ। ଖାଲି ସାହସ କାହିଁକି, ବୁଦ୍ଧି ଓ ବିବେକରେ ବି ସେ କୌଣସି ବୟସ୍କଙ୍କ ଠାରୁ ବି ବଳେଇ ଯାଇଛନ୍ତି। ଆଉ ଯାହା କରିଛନ୍ତି ଆପଣ ଶୁଣିଲେ ଦାନ୍ତ ତଳେ ଜିଭ କାମୁଡ଼ି ଦେବେ। ଛାତ୍ରୀ ହାତ ରଖି ଭଗବାନଙ୍କୁ ଧନ୍ୟବାଦ ଦେବାକୁ ବାଧ୍ୟ ହେବେ। ଆପଣ କହିଲେ ଏ କୁନି ବୟସରେ ଝିଅଟି ଟ୍ରେନ୍ ଚକ ତଳୁ ନିଜ ସାଙ୍ଗକୁ ବଞ୍ଚାଇବା କ'ଣ କମ୍ କଥା? ଏବେ ଚାଲନ୍ତୁ ପୁରା ଘଟଣାକୁ ଯିବା। ତାଳଚେର ବ୍ଲକ ଘଣ୍ଟପଡ଼ା ନୋଡାଲ ସ୍କୁଲର ଶ୍ରୀମତୀ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ସାଙ୍ଗ ପ୍ରମିଳା ମୁଣ୍ଡା ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ପାଖ ବସ୍ତିରେ ରହୁଥିବା ଏ ଦୁଇ ଝିଅ ସବୁଦିନ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି। ହେଲେ ଗଲା 6 ତାରିଖ ଦିନ ସ୍କୁଲ ଛୁଟି ପରେ ଦୁଇ ସାଙ୍ଗ ଘରକୁ ଫେରୁଥିଲେ। ବାଟରେ ଖଣି ଅଞ୍ଚଳକୁ ଯାଇଥିବା ରେଳ ଲାଇନ୍ ପାର କରିବାକୁ ପଡ଼େ। ହେଲେ ସେଦିନ ରେଳ ଲାଇନ୍ରେ ଏକ କୋଇଲା ବୋଝେଇ ଟ୍ରେନ୍ ଠିଆ ହୋଇଥିବା ବେଳେ ଟ୍ରେନ୍ ତଳେ ଗଳି ଦୁହେଁ ଲାଇନ୍ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। ଆଗରେ ଥିଲେ ଶ୍ରୀମତୀ ଆଉ ପଛରେ ସାଙ୍ଗ ପ୍ରମିଳା। ଶ୍ରୀମତୀ ରେଳ ଧାରଣା ପାର ହେଉ ହେଉ ଟ୍ରେନ୍ଟି ଗଡ଼ିବା ଆରମ୍ଭ କରିଥିଲା, ଆଉ ଟ୍ରେନ୍ ତଳେ ରହିଯାଇଥିଲେ ସାଙ୍ଗ ପ୍ରମିଳା ମୁଣ୍ଡା। ସାଙ୍ଗକୁ ଟ୍ରେନ୍ ତଳେ ପଡ଼ିଯିବାର ଦେଖି ସାହସ କରି ତାକୁ ଟାଣି ଆଣିଥିଲା କୁନି ଝିଅ ଶ୍ରୀମତୀ। ଏମିତିରେ ପ୍ରମିଳାର ଜୀବନ ତ ବଞ୍ଚିଯାଇଥିଲା, ହେଲେ ଡାହାଣ ପାଦ ଟ୍ରେନ୍ ଚକ ତଳେ କଟିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜ ସାଙ୍ଗକୁ କାନ୍ଧରେ ବୋହି ବସ୍ତିକୁ ନେଇଯାଇଥିଲା ଶ୍ରୀମତୀ। ଇଏ ଗାଡ଼ିଟା ଚାଲିଗଲା ଆଉ, ତାପରେ ମୁଁ ଜଣକୁ ଦେଖିପାଇଲି, ତାଙ୍କୁ ଡାକିଲି, କହିଲି ଆସ ମୋତେ, ମୋ ସାଙ୍ଗର ଗୋଡ଼ କଟିଗଲା ଆଉ ଧରିବାରେ ସାଙ୍ଗ ଦିଅ। ସେ ବି ଦେଖିଲା ଯେମିତି ଡରିଗଲା, ସେ ବି ପଳେଇଲା। ତାପରେ ମୁଁ ଏକା କ'ଣ କରିବି କ'ଣ ନାହିଁ ଭାବିଲି, ତାପରେ ଭାବିଲି କାନ୍ଧରେ ବୁଇନା ନେଇଯିବି, ତାପରେ କାନ୍ଧରେ ବୁଇନା ନେଇଗଲି। ଏବେ ଡାକ୍ତରଖାନାରେ ଚିକିତ୍ସିତ ପ୍ରମିଳା ନିଜର ଗୋଟେ ଗୋଡ଼ ସିନା ହରାଇଛି, ହେଲେ ସାଙ୍ଗ ଶ୍ରୀମତୀ ପାଇଁ ବଞ୍ଚିଯାଇଛି ତାର ଜୀବନ। ଆଉ ଶ୍ରୀମତୀଙ୍କ ଏହି ସାହସ ପାଇଁ ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିଛି ସାହାଯ୍ୟ ମିଳନ୍ତା ବୋଲେ, ମାନେ ମୋ ଗୋଡ଼ର ଝିଅ ଗୋଡ଼ ଲାଗିପାରନ୍ତା, ଆଉ ଆଉ କିଛି ବି ପାଠ ପଢ଼ନ୍ତା ବୋଲେ, ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ବୋଲେ ଆହୁରି ଭଲ ହୁଅନ୍ତା। ତାର ଗୋଡ଼ଟି ବର୍ତ୍ତମାନ ଯେଉଁ କଟିଯାଇଛି, ତାକୁ ତ ଆମର ଯଥାସାଧ୍ୟ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ଆମର ଏରିଆର ସମାଜସେବୀ କ୍ଷୀରୋଦ ସାହୁଙ୍କୁ ସାହାଯ୍ୟ ମାଗି ତାଙ୍କ ଥ୍ରୋରେ ବହୁତ କିଛି ଉପକାର ପାଇଲୁଣି, ଆହୁରି ପାଇବୁ ସେ କଲେକ୍ଟରଙ୍କୁ ଜଣାଇଛନ୍ତି। କଲେକ୍ଟର ଯଦି କିଛି ସାହାଯ୍ୟ କରିବେ ପିଲାଟି ଉପକୃତ ହେବ। ସମାଜସେବୀ ମଧ୍ୟ ଚାହୁଁଛନ୍ତି କିଭଳି ଭାବେ ସେ ଆଗକୁ ଭଲ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ସ୍ତରରେ ତାକୁ କିଭଳି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଅନୁଗୁଳ କ୍ୟାମ୍ପର ସୁଜିତଙ୍କ ସହ ପାର୍ଥ ସାର ଦାସ, ନ୍ୟୁଜ୍ 7।